ହ୍ୟାଲୋ, ହାଏ, ନମସ୍କାର। ମୁଁ ମନୋଜ କୁମାର ବାରିକ। ଜୟ ଜଗନ୍ନାଥ। ଭିଡ଼ିଓଟାକୁ ଦୟାକରି କେହି ସ୍କିପ୍ କରିବେନି। ଆଜି ଏକ ମୁଁ ବିଶେଷ ମହତ୍ତ୍ୱ ଉପରେ କିଛି କହିବା ପାଇଁ ଚାହୁଁଛି। ଗତକାଲି 16/6/20ରେ ଯେଉଁ ଆମର ଲଦାଖରେ ବର୍ଡ଼ରରେ ଭାରତ ଆଉ ଚାଇନା ମଧ୍ୟରେ ଯେଉଁ ଯୁଦ୍ଧ ହେବା ଦ୍ୱାରା ଆମର ଭାରତୀୟ 20 ଜଣ ସିପାହୀ ଶହୀଦ ହେଇଯାଇଛନ୍ତି। ସେ କେମିତି ହେଲେ? ଚାଇନା, ଆମେ ଯେକୌଣସି ଚାଇନା ସାମାନ ଆମେ ବ୍ୟବହାର କରୁଛନ୍ତି, ତା'ର କୌଣସି ନା କୌଣସି ପ୍ରକାର ସିଏ କ'ଣ ଆଣବିକ କ୍ଷେତ୍ରରେ ଶକ୍ତିଶାଳୀ ହେଉଛି, ଆଣ୍ଡ ସେ ଶକ୍ତିଶାଳୀ ହେବା ପରେ ଆମ ଭାରତ ଉପରକୁ ଆକ୍ରମଣ କରୁଛି। ତେଣୁକରି ମୋର ଆଜିର ବିଷୟବସ୍ତୁ ଏହିକି ଯେ ଆମେ ଚାହିଁବା ଯେତେ ପ୍ରକାର, ମାନେ ଛୋଟ ହଉ କି ବଡ଼ ହଉ, ଚାଇନା ଜିନିଷଠୁ ଆମେ ନିବୃତ୍ତ ରହିବା। ଯେମିତିକି ଛୋଟ ଜିନିଷ ଟିକଟକ୍, ଆମେ କ'ଣ ଟିକଟକ୍ ୟୁଜ୍ ନ କଲେ ବଞ୍ଚିପାରିବାନି? ବଞ୍ଚିପାରିବା। ଇଣ୍ଡିଆ ତ ମେଟ୍ରୋ ଆପ୍ ଗୋଟେ ହେଇସାରିଛି, ଯାହାକି ଆମର ସେଇ ଟିକଟକ୍ ଟାଇପ୍ରେ। ଆଣ୍ଡ ୟୁସି ବ୍ରାଉଜ୍, ୟୁସି ବ୍ରାଉଜ୍କୁ ଆମେ ଛାଡ଼ିଦେବା, ୟୁସି ବ୍ରାଉଜ୍ ୟୁଜ୍ କରିବାନି, ଗୁଗୁଲ୍ ୟୁଜ୍ କରିବା। ସେମିତି ଯେକୌଣସି ଚାଇନା ଲାଇଟ୍, ଆମେ ଯେତିକି ପାରିବା। ମୁଁ କହୁନି ଯେ ଆପଣ ସବୁ କିଛି ସାମାନକୁ ଚାଇନାକୁ ଛାଡ଼ି ଦିଅନ୍ତୁ, କାହିଁକିନା ଆମେ ବି ଚାଇନା ଉପରେ ଡିପେଣ୍ଡେଣ୍ଟ, ଚାଇନା ବି ଭାରତ ଉପରେ ଡିପେଣ୍ଡେଣ୍ଟ। କିନ୍ତୁ ଆମେ ଯେତିକି ପାରିବା, ଯେମିତି ଚାଇନା ଜିନିଷ ଠାରୁ ନିବୃତ୍ତ ରହିବା। ଏହାଦ୍ୱାରା କ'ଣ ହେବ? ଚାଇନା ଯେତିକି ମାତ୍ରାରେ ଆମମାନଙ୍କ କତିରୁ ପଇସା କଲେକ୍ସନ୍ କରିକି ଆଣବିକ କ୍ଷେତ୍ରରେ ଶକ୍ତିଶାଳୀ ହେଉଥିଲା, ସିଏ ଆଉ ସେଇ ମାତ୍ରାରେ ଶକ୍ତିଶାଳୀ ହେଇପାରିବନି। ଆମେ ସବୁବେଳେ ଲୋକାଲ୍ ପ୍ରଡ଼କ୍ଟ କିଣିଲେ, ଆମ Indian made in India product କିଣିଲେ, ଆମ ଇଣ୍ଡିଆ ବି ଶକ୍ତିଶାଳୀ ହେବ, ସିଏ ବି ସେତିକି ମାନେ ଆର୍ଥିକ ସ୍ତରରେ ଉନ୍ନତି କରିବ। ଆର୍ଥିକ ସ୍ତରରେ ଉନ୍ନତି କଲେ ଆଣବିକ କ୍ଷେତ୍ରରେ, ମାନେ ସୈନିକ ବାହିନୀ କ୍ଷେତ୍ରରେ ବି ଅଧିକ ଉନ୍ନତି କରିବ, ସିଏ ବି ଶକ୍ତିଶାଳୀ ହେବ। ତ ମୋର ସମସ୍ତ ଭାଇ ଭଉଣୀ, ଗୁରୁଜନ ସମସ୍ତଙ୍କୁ ମୋର ଏତିକି ଅନୁରୋଧ କି ଆମେ ଯେତିକି ମାତ୍ରାରେ ପାରିବା ଚାଇନା ଜିନିଷ ଠାରୁ ଦୂରେଇ ରହିବା। ଜୟ ଜଗନ୍ନାଥ। ରହିଲି, ନମସ୍କାର।